ସମସ୍ତ ମୋର ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ବନେଇବି ଫୁଲକୋବିରେ ପକୋଡ଼ା। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏପଟେ ମୁଁ କୋବି ଦୁଇଟା ଦେଖନ୍ତୁ ନେଇଛି। ତାକୁ ଭଲ ଭାବରେ ଛୋଟ ଛୋଟ କରିକି କାଟି ନେବା। ତ ଏପଟେ ମୁଁ କାଟି ନେଇଛି। ତାପରେ କ'ଣ କରିବା ନା, ତ ଫୁଲକୋବିକି ଭଲ ଭାବରେ ହଳଦୀ ପାଣିରେ ଧୋଇ ନେବା। ଏପଟେ ମୁଁ ଧୋଇ ନେଇଛି। ତାପରେ ତାକୁ କ'ଣ କରିବା? ଟିକେ ଧନିଆ ଗୁଣ୍ଡ ପକାଇବା, ତାପରେ ହଳଦୀ ଗୁଣ୍ଡ ପକାଇବା, ତାପରେ ଆମେ ପକାଇବା ଯେ ଜିରା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ପକାଇବା, ତାପରେ ଟିକେ ଖାଇବା ସୋଡ଼ା ପକାଇବା, ତାପରେ ଲୁଣ ସ୍ୱାଦ ଅନୁସାରେ ପକାଇବା। ତାପରେ ଚାଲନ୍ତୁ ଆମେ ଟିକେ ଘାଣ୍ଟି ନେବା ତାକୁ। ତାପରେ ମିଶାଇ ଦେଇଥିବା। ତାପରେ ଏପଟେ ମୁଁ ଟିକେ ଅଳ୍ପ ଟିକେ ବେସନ ଦେବା। ବେସନ ପକାଇକି ଭଲ ଭାବେ ତାକୁ, ସାଙ୍ଗମାନେ, ଚାଲନ୍ତୁ ଘାଣ୍ଟି ନେବା। ତାକୁ ଭଲ ଭାବରେ ଗୋଳେଇକିରି ରଖିଦେବା, କିଛି ସମୟ ଛାଡ଼ିଦେବା ତାକୁ। ତାପରେ ଏପଟେ ଆମେ ଚାଲନ୍ତୁ ବସେଇବା କଡ଼େଇ। କଡ଼େଇ ତ ଗରମ ହେବା ପାଇଁ ଲାଗିଛି, ତ ଆମେ ତେଲ ଦେବା। ଦେଖନ୍ତୁ ସାଙ୍ଗମାନେ, ତେଲ ଦେଇଛି। ତେଲଟା ଟିକେ ଗରମ ହେଲା ମାତ୍ରେ ତାପରେ ଆମେ ପକାଇବା। ତ ଦେଖନ୍ତୁ, ତେଲ ଗରମ ହେବା ପାଇଁ ଲାଗିଛି। ତାପରେ ଏବେ ସବୁ କୋବିକି ଅଳ୍ପ ଅଳ୍ପ କରିକି ପକାଇବା। ଦେଖନ୍ତୁ, ମୁଁ ଅଳ୍ପ ପକାଇଛି। ତାକୁ ଭଲ ଗ୍ୟାସ୍ଟା ପୁରା ଜୋର ଦେବେନି, ପୁରା ଲୋରେ ରଖିବେ, ନହେଲେ ପୋଡ଼ିଯିବ। ତ ତାକୁ ଧୀରେ ଧୀରେ ଓଲଟେଇବା। ସାଙ୍ଗମାନେ, ଦେଖନ୍ତୁ ଫୁଲକୋବି ପକୋଡ଼ା କେମିତି ଦେଖାହେଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଭିଡ଼ିଓଟି ମୋର, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ସାମ୍ନାକୁ। ସାଙ୍ଗମାନେ, ଦେଖନ୍ତୁ, ଫୁଲକୋବି ପକୋଡ଼ା ପୁରା ରେଡ଼ି ହେଇଯାଇଛି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ରହିଲି, ଟାଟା।